ମା ହୋଇଛନ୍ତି ଜାଗୃତି। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଶେଷ ହୋଇଛି ଜାଗୃତି ଓ ଅନୁଭବଙ୍କ ବିବାହ। ବିବାହକୁ ଦିନ କେଇଟା ଯାଇନି, କିନ୍ତୁ ସେ ହୋଇଛନ୍ତି ମା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ପରସ୍ପରକୁ ପୂର୍ବରୁ ହିଁ ଭଲ ପାଉଥିଲେ ବୋଲି କୁହାଯାଉଛି, କାହିଁକି ନା ବନ୍ଧୁ ବନ୍ଧୁ କହୁଥିବା ଏହି ଦୁଇ ପ୍ରେମ ପକ୍ଷୀ ହଠାତ୍ ବିବାହ କରିବେ, ଏକଥା କାହାକୁ ବି ଜଣା ନଥିଲା। ଆଉ ଏତେ ଶୀଘ୍ର ବିବାହ କରିବେ ବୋଲି ସମସ୍ତେ ଅଜଣା ଥିଲେ। କିନ୍ତୁ ସମସ୍ତଙ୍କୁ ଚମକାଇ ଦେଲେ ଜାଗୃତି ଓ ଅନୁଭବ ଏତେ ଶୀଘ୍ର ବିବାହ କରିବି। ତେବେ ଦୁହେଁ ବର୍ତ୍ତମାନ ଖୁବ୍ ଧୁମଧାମରେ ବିବାହ କରିଛନ୍ତି ରାଜସ୍ଥାନରେ, ଯାହାକି ଡେଷ୍ଟିନେସନ୍ ବିବାହ ଥିଲା। ତେବେ ବିବାହରେ ତାଙ୍କର ଦୁଇ ପରିବାର, ବନ୍ଧୁ ପରିଜନ, କିଛି ସାଙ୍ଗସାଥି ମଧ୍ୟ ଯୋଗ ଦେଇଥିଲେ। ତେବେ ତାଙ୍କ ବାସଗୃହ ସ୍ଥିତ ପାଖ ଜାଗାରେ ସେ ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର ବଡ଼ ଧୁମଧାମରେ ଭୋଜି ଦେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଜାଗୃତି ଓ ଅନୁଭବ ବିବାହ କରିସାରିବା ପରେ ଓଡ଼ିଶା ମଧ୍ୟ ଆସି ସାରିଛନ୍ତି। ତେବେ ଏୟାରପୋର୍ଟରେ ଥିବା ତାଙ୍କର ଭିଡ଼ିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ଅନୁଭବ ଓ ଜାଗୃତି ନୂଆ ନୂଆ ବିବାହ କରି ଦୁହେଁ ଏକାଠି ଆସୁଥିଲେ। ତେବେ ଜାଗୃତିଙ୍କୁ ଦେଖିବା ପରେ ଲାଗୁଥିଲା, ହଁ, ଜାଗୃତି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଆଉ ଅନୁଭବ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହେଁ ତ ଘରକୁ ଆସି ସାରିଛନ୍ତି। ତେବେ ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। ଆଉ କିଛି ଲୋକ ତାଙ୍କୁ ଆଲୋଚନା ସମାଲୋଚନା ମାଧ୍ୟମରେ ବିଭିନ୍ନ ପ୍ରକାରର କଥା ମଧ୍ୟ କହୁଛନ୍ତି। ତେବେ ସେ ଯାହା ବି ହଉ, ଦୁହେଁ କିନ୍ତୁ ବିବାହ କରି ବେଶ୍ ଖୁସିରେ ରହିବେ ବୋଲି ଆମେ ଆଶା କରୁଛୁ। ତେବେ ଅନୁଭବଙ୍କ ଝିଆରୀ ମଧ୍ୟ ରହିଛନ୍ତି, ଯିଏକି କୁନି ଝିଅଟିଏ। ତେବେ ତାଙ୍କ ଝିଆରୀଙ୍କୁ ଅନୁଭବ ଅତି ଗେହ୍ଲାରେ ମାମା, ଚିକୁଲି ଏଇସବୁ ନାଁରେ ଡାକନ୍ତି। ତେବେ ତାଙ୍କୁ ସେ ଖୁବ୍ ଅଧିକ ଭଲ ପାଆନ୍ତି। ସବୁବେଳେ ସେ କହିଥାନ୍ତି ଯେ ତାଙ୍କ ଝିଆରୀ ହେଉଛନ୍ତି ତାଙ୍କ ଜୀବନ। ତେବେ ଦର୍ଶକ ବନ୍ଧୁ, ଅନୁଭବ ତ ତାଙ୍କ ଝିଆରୀଙ୍କୁ ବେଶ୍ ଭଲ ପାଆନ୍ତି, ଏହା ତ ସ୍ୱାଭାବିକ। ତେବେ ଜାଗୃତି କିନ୍ତୁ ଚିକୁଲିଙ୍କୁ ଖୁବ୍ ଅଧିକ ଭଲ ପାଆନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ପଚରା ଯାଇଥିଲା ତାଙ୍କୁ ଯେ ଅନୁଭବଙ୍କର ଯେଉଁ ଝିଆରୀ ରହିଛନ୍ତି, ଆପଣଙ୍କୁ ସେ କ'ଣ ଡାକନ୍ତି, ସେତେବେଳେ ଜାଗୃତି କିଛି ଉତ୍ତର ନ ଦେଇ ନୀରବ ରହିଯାଇଥିଲେ ଆଉ କହିଥିଲେ, ଏ ଉତ୍ତର ଆପଣମାନେ ପରବର୍ତ୍ତୀ ସମୟରେ ଜାଣିପାରିବେ। ହୁଏତ ତାଙ୍କୁ ଖୁଡ଼ି ବୋଲି ନିହାତି ଭାବରେ ଡାକୁଥିବେ ବୋଲି ଲୋକେ ଏବେ କହୁଛନ୍ତି, କାହିଁକିନା ଦୁହିଁଙ୍କର ବିବାହ ହୋଇସାରିଛି ଆଉ ଆଗରୁ ତ ନିହାତି ଭାବରେ ପ୍ଲାନ୍ ଥିବ। ତେବେ ସେ ଯାହା ବି ହେଉ, ଜାଗୃତି ମଧ୍ୟ କହିଛନ୍ତି କି ସେ ତାଙ୍କ ଝିଅ ପରି ତାଙ୍କୁ ସ୍ନେହ କରନ୍ତି। ତେବେ ଝିଅ ପରି ସ୍ନେହ କରିବା ଲୋକଙ୍କୁ ମା ବୋଲି ହିଁ ତ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ତେଣୁକରି ଆମେ କହିଲୁ ଯେ ଜାଗୃତି ମା ହୋଇସାରିଛନ୍ତି ଅନୁଭବଙ୍କ ବିବାହ କରି ଏବଂ ତାଙ୍କ ପରିବାରକୁ ଯାଇ ଚିକୁଲିଙ୍କ ଭଳି ଝିଅଟିଏ ପାଇ। ଜୟ ଜଗନ୍ନାଥ।